धन्यवाद हाँ? आंगो पे ना इससे बड़ी मेरी भाई हटा खुशी मुझे देखो जो हंस कर तुम वो पानी डुबा दे कुछ भी होने ना दूंगा हौ हौ देइता मु जाई साडे गले पुनी पटिया स्टेशन पारी हेई जेबी केते बल एखने हबो केते भीड़ होइतबो लकीरों को मैं मोड़ दूं तेरे लिए। अरे राहुल स्टेशन बाटे ଏବେ ଆସିଲି କେତେ ଜାମ ସେପଟେ जामे कौन भाई जाम ଭାଇ ଟ୍ରେନ ଟା ଗୋଟେ କାହାକୁ ଏତେ ଜୋରେ ବାଡେଇଛି ତା ମୁହଁ ଫୁହଁ ପୁରା ବିଚାରି ଦେଇଛି ଅବସ୍ଥା ରଖିନାହିଁ ହେଲା ଏତେ ଗହଳି ତା ଭିତରୁ ବାହାରିକି ଆସିଲା ବେଳକୁ ଆଗାଡେ ଏଇ ପର୍ସ ଟା ପାଇଲି ମୁଁ ଖୁସି ହେଇକି ଖୋଲି ଦେଖିଲା ବେଳକୁ ଅଙ୍କଲଙ୍କ ମୁହଁ ଦେଖାହେଲା ପୁରା ଦେଖେନି ତା ବାପା କିଟା ମୁଁ ସେଟା ପର୍ସ ର ବହୁତ ପଇସା ଥିବ ମାରିଦେମି ଆଉ तू कोठी पाइलु ଆରେ ଆମ ଏଇ ଷ୍ଟେସନ ପାଖରେ ପା ଆରେ ବଡି ଟା ଘରକୁ ନେଇଛନ୍ତି ଏଠି ନାହିଁ ପାଇବୁନୁ।